ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ ଭିଡ଼ିଓକୁ। ଆଜି ଭାଇମାନେ, ମୁଁ ମଗେଇଥିଲି ବର୍ଷା ଦିନ ପରିବା ମଞ୍ଜି। ତ ଭାଇ, 100 ଟଙ୍କାରେ ଏତେ ଗୁଡ଼ାଏ ପରିବା ମଞ୍ଜି ଆସିକି ମୋ ପାଖରେ ପହଞ୍ଚାଇଛି। ଆଉ ମାନେ 50 ପ୍ରକାର ପରିବା ମଞ୍ଜି, ଖରା ଦିନେ ଅଧା, ବର୍ଷା ଦିନେ ଅଧା। ବିଶ୍ୱାସ କରିପାରୁନଥିବି ମାନେ, 100 ଟଙ୍କାରେ ଏତେ ଗୁଡ଼ାଏ ମଞ୍ଜି ମୋ ପାଖକୁ ଆସିଛି। ଚାଲନ୍ତୁ ଦେଖିବା କେଉଁ କେଉଁ ମଞ୍ଜି ଆସିଛି। ଦେଖିବା ତ, ଏଇଠି କେତେ ଗୁଡ଼ାଏ ମଞ୍ଜି ମୋ ପାଖରେ ଆସି ପହଞ୍ଚାଛି। ଯେମିତି ଭାଇ ଦେଖିବା ତ, କଲରା ମଞ୍ଜି, ଏଇଠି କଖାରୁ ମଞ୍ଜି, ଏମିତି ବିଭିନ୍ନ ପ୍ରକାର ମଞ୍ଜି ଏଇଠି 50 ପ୍ରକାର ଆସି ପହଞ୍ଚାଛି। କୋଉ କୋଉ ମାସରେ କୋଉ କୋଉ ଫସଲ କରାଯାଏ, ସେ ତାକୁ ବି ଦେଇ ଦେଇଛି। ଦେଖିବାକୁ ତ କେଡ଼େ ବଡ଼ ଆତାପି ହେଇଛି, ଗୋଟେ ପାଚିଲା ପୁରା ବନିଲା ଟାଇପ୍ର ହେଇଯାଇଛି। ତାକୁ ଏବେ ତୋଳିଆ, ଦେଖିବା ତା ଭିତରେ ହେଇଛି କି ନାହିଁ। ଇଏ ଆଉ ଗୋଟେ ହେଇଛି। ତିନିଟା ହେଇଥିଲା, ଗୋଟେ ବଡ଼ ହେଇଯାଇଛି ଆଉ ଦିଟା ଛୋଟିଆ ଛୋଟିଆ ହେଇଛି। ଦେଖିଲା ବେଳକୁ ପାଚି ଯାଇଛି ତା ଭିତର। ଦେଖିବା କ'ଣ ହେଇଛି କି ନାହିଁ, କ'ଣ ହେଇଛି ଦେଖିବା ଚାଲ। ଆତାପିଟା ଏଇଟା ଭଉଣୀକା କାଟି, ଦେଖିବା ତା ଭିତରେ ହେଇଛି, ପାଚିଛି କି ନାହିଁ। ରେଡି, କାଟ କାଟ ଜଲ୍ଦି, ପାଚି ଖାଇବା। ଆଉ ଦେଲୁ ସିନା, ତା ଭିତରେ କ'ଣ ଏମିତି ଏମିତି ପୋକ ଖାଇଲା ଭଳିଆ ହେଇଯାଇଛି। ଭଲ ହଉ, ଭଲ ହଉନାହିଁ ଭାଇ। ଦିଟା ଫଳ ହେଲାଣି ଛଡ଼େଇଲୁଣୁ, ତଥାପି ଏମିତି ଦେଖାଯାଉଛି ଫଳଟା, ତା ଭିତରେ ଭଲ ହେଇନି।